ସାଙ୍ଗମାନେ, ଜୟ ଜଗନ୍ନାଥ। ଦିନକର କଥା କ'ଣ ହେଇଛି ନା, ଗୋଟେ ଲୋକଟେ ରାସ୍ତାରେ ଚାଲି ଚାଲି ଯାଉଛି। ହଠାତ୍ ଦେଖିଲା କିଛି ଲୋକ ହୋ ହାଲ୍ଲା କରୁଛନ୍ତି ଗୋଟେ ଜାଗାରେ। ତ ଲୋକଟି ଯାଇକି ଚାଲି ଚାଲି ସେଠି ଦେଖିଲା। ଦେଖିଲା ବେଳକୁ କ'ଣ କରୁଛନ୍ତି ନା, କିଛି ଲୋକ ଗଦା ହେଇକି ଗୋଟେ ଛୋଟିଆ ସାପଟାକୁ ବାଡ଼ଉଛନ୍ତି। ତ ଲୋକଟି କହିଲା, ଭାଇମାନେ, ସେ ସାପଟିକୁ ଛାଡ଼ିଦିଅ, ତାକୁ ବାଡ଼ାଅନି, ତାକୁ ମୁଁ ନେଇକି ପଳେଇବି। ସେଠୁ ଲୋକ ଉଠିକି କହିଲା, ଆରେ ଭାଇ, ତୁମେ ତାକୁ କ'ଣ ନେଇକି ପଳେଇବ? ସେ ସାପ ସେ ଦିନେ ତୁମକୁ ଚୋଟ ମାରିଦେବ। କହିଲା, ଆରେ ଭାଇ, ନା ନା, ସେ ଚୋଟ ମାରିବନି। ମୁଁ ଗୋଟେ ସାପୁଆ ଗେଳା, ମୋ ପେଶା ହେଉଛି ସାପ ଧରିବା। ମୁଁ ତାକୁ ନେଇଯିବି, ମୁଁ ତାକୁ ପାଳିବି, ସେ କିଛି କରିବନି, ତାକୁ ଛାଡ଼ିଦିଅ। ତ ଲୋକମାନେ ଠିକ୍ ଛାଡ଼ି ଦେଇ ପଳେଇଲେ। ଛାଡ଼ି ଦେଇ ପଳେଇଲେ। ସେ ସାପୁଆଟି ସାପଟିକୁ ଧରିଲା, ଘରକୁ ନେଇଗଲା, ତାର ସେବା କଲା। ତାର ଯେଉଁ କ୍ଷତ ବିକ୍ଷତ ହେଇଥିଲା ତାକୁ ଠିକ୍ କରାଇଲା, କ୍ଷୀର ଦେଲା, କ୍ଷୀର ପିଇଲା। ସାପଟି ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହୋଇଗଲା। ତ କିଛି ଦିନ ପରେ ଲୋକଟି ଘରୁ ବାହାରି କୁଆଡ଼େ ଗୋଟେ ଯାଇଛି।